ଦେଖିପାରିବେ ମୋର ପଛପଟେ ଏଇ ଲଳିତ ମାଧବ ମନ୍ଦିର। ଯେଉଁ ଲଳିତ ମାଧବ ମନ୍ଦିର ଏ ଯୋଉ ଜଗନ୍ନାଥ ପରମ୍ପରାରେ ବା ସଂସ୍କୃତିରେ ଲିପିବଦ୍ଧ ହେଇକି ଅଛି। ଆମେ ବର୍ତ୍ତମାନ ସେଇ ମନ୍ଦିର ସାମ୍ନାରେ ପହଞ୍ଚିଗଲେ। ଭିତରକୁ ଯିବା। ଭିତରେ ପୂଜକ ଅଛନ୍ତି, ନନା ଅଛନ୍ତି, ସେମାନଙ୍କ ମୁହଁରୁ କି ଶୁଣିବା। ନନା ଏଇ ଯୋଉ ଲଳିତ ମାଧବ ମନ୍ଦିର, ଯୋଉ ଲଳିତ ମାଧବ ଯିଏ କିଏ? ये ललिता नाम पीड़ित अर्थात ता झील नाम पीड़ित ମାନେ ବିଶ୍ୱବସୁଙ୍କର ଝିଅ ଯେ ଲଳିତା, ललिता ତାଙ୍କରି ନାମରେ नाम पीड़ित अर्थात ललिता ललित माधव ଲଳିତ ମାଧବ। कंटिल रही नील माधव। ଆଜ୍ଞା, ନୀଳମାଧବ ଲଳିତ ମାଧବ। ତ ଏଇ ଯୋଉ ନୀଳମାଧବ ଲଳିତ ମାଧବର କଣ ଡିଫରେନ୍ସ କଣ? डिफरेन्स बहुत किसी कारण सी हेल्ले सत्यजुग ठाकुर ଆଜ୍ଞା, याक स्थापना कर ଆଚ୍ଛା ଆଚ୍ଛା। कंटिल स्थापना नुह ତ सी हेल्ले ब्रह्मा पूजित दियो। ହଁ, तापर सबर राजा ଶବରରାଜ। ଯୋଉ ଶବରରାଜଙ୍କ ଝିଅ ଥିଲେ ହଉଛି ଲଳିତା। ललिता ललिता गोटे कौन